ନମସ୍କାର। ମୁଁ ହେଲି ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା। ଦୀର୍ଘ ବହୁତ ଦିନ ହେଲାନି ପ୍ରକାଶ ଭାଇ କହିଥିଲେ ଯେ ତୁମ 3 ନମ୍ବର ୱାର୍ଡ଼ରେ ଗୋଟେ ଲାଇଟ୍ ଲାଗିବ, କିନ୍ତୁ ବର୍ତ୍ତମାନ ତ ସେ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ତ ମୁଁ ନିବେଦନ ପ୍ରକାଶ ଭାଇକୁ ଏଥିପାଇଁ ଅନୁରୋଧ କରୁଛି, ଆମ 3 ନମ୍ବର ୱାର୍ଡ଼ରେ ଯଦି, ଭୋଳାଗଡ଼ି ଜିପିର 3 ନମ୍ବର ୱାର୍ଡ଼ରେ ଯଦି ଗୋଟେ ଲାଇଟ୍ ଲଗାନ୍ତି, ତାହେଲେ ଆପଣଙ୍କ ପାଖରେ ମୁଁ ଚିରୋପକୃତ ହେବି। ତ ପ୍ରକାଶ ଭାଇକୁ ମୁଁ ଏଥିପାଇଁ କହିବା ପାଇଁ ଚାହୁଁଛି, ଲୋକମାନେ ବହୁତ ସ୍ୱପ୍ନ ଦେଖିଥିଲେ ଯେ ପ୍ରକାଶ ଭାଇ ଏଥର ଭାରତୀୟ ଜନତା ପାର୍ଟିରେ ଜିତିକି ଆସିବେ, ଆମେ ତାହାକୁ ଭୋଟ ଦେବୁ ଆଉ ସମ୍ପୂର୍ଣ୍ଣ ପରିମାଣରେ ତାକୁ ଜିତେଇବୁ। କିନ୍ତୁ ସେମାନେ ଜିତିକି ଆସିଲା ପରେ ବି ଆମ କାମ ସେମାନେ ସମ୍ପୂର୍ଣ୍ଣ କରିପାରିଲେନି। ଆଉ ମୁଁ ତ ବର୍ତ୍ତମାନ ଗାଁରେ ନାହିଁନି। ମୁଁ ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ମୁଁ ତ ବର୍ତ୍ତମାନ ଗାଁରେ ନାହିଁନି, କିନ୍ତୁ ମୁଁ ବାହାରେ ଅଛି, ବିଦେଶ ଅଛି, ମୁଁ ଗୋଟେ ପ୍ରବାସୀ। କିନ୍ତୁ ମୁଁ ନିବେଦନ କରୁଛି ପ୍ରକାଶ ଭାଇକୁ, ଯଦି ଆମ ଦାବି ପୂରଣ ହେବ, ତାହେଲେ ଜନତା ବହୁତ ଖୁସି ହେବେ ଆଉ ଆପଣଙ୍କୁ ମଧ୍ୟ ଲାଇକ୍ କରିବେ। ଯଦି ମୁଁ କିଛି ଭୁଲ କରିଥାଏ ଆଜ୍ଞା, ମୋତେ କ୍ଷମା କରିଦେବେ। Thank you, ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ବିଜେପି।